ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ମୁଁ ବ୍ଲଗ୍ ଆରମ୍ଭ କରିବା ବେଳେ ସବୁବେଳେ କୁହେ ଜୟ ଜଗନ୍ନାଥ। ଆଜି ସେଇ ଜଗନ୍ନାଥଙ୍କୁ ଭେଟିବା ପାଇଁ ମୁଁ ଯାଇଥିଲି। ଆଜି ଅଫିସର କାମ ଟିକେ ସାରି ତରବର ହେଇ ବାହାରି ଯାଇଥିଲି ସନ୍ଧ୍ୟାବେଳେ। ଆଜି ଥିଲା ଜଗାର ବାହୁଡ଼ା ଯାତ୍ରା। ତ ଆଜି ମୁଁ ଯାଇ ପହଞ୍ଚି ଯାଇଥିଲି ମୁମ୍ବାଇର ଖାରଘର ଏରିଆରେ। ଏଠି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହେଉଥିଲା। ମୁଁ ଯାଇ ପହଞ୍ଚୁ ପହଞ୍ଚୁ ରଥ ଟଣା ଆରମ୍ଭ ହେଇଯାଇଥିଲା। ଆରମ୍ଭ କ'ଣ, କହିବାକୁ ଗଲେ ଶେଷ ହେବା ଉପରେ ଉପରେ ଥିଲା। ତଥାପି ଯାହା ବି ହଉ, ମୁଁ ରଥର ଦଉଡ଼ିକୁ ଟିକେ ଧରିଥିଲି ଆଉ ରଥ ବି ଟିକେ ଟାଣିଥିଲି। ବହୁତ ପୁଣ୍ୟ ମନେ ହେଲା ଜଗାକୁ ଦେଖିକି। ଏତେ ସାରା ଲୋକ ଜଗା ପାଇଁ ହିଁ ଏକଜୁଟ ସବୁବେଳେ ଓଡ଼ିଆ ଲୋକ, ଆଉ ଜଗା ପାଇଁ ହିଁ ତାଙ୍କର ପ୍ରାଣ। ଆଜି ଜଣେ ସୁନାମଧନ୍ୟ ସିଙ୍ଗର ଶ୍ରୀଚରଣ ଆସିଥିଲେ ମୁମ୍ବାଇର ଖାରଘରରେ ଯୋଗଦାନ ଦେବାକୁ। ତାଙ୍କର ଭଜନରେ ବହୁତ ଲୋକ ମନୋରଞ୍ଜନ କଲେ। ଜଗାର ବାହୁଡ଼ା ଯାତ୍ରା ଶେଷ ହେବାକୁ ଆସିଥିଲା। ବାଟରେ ଗୋଟେ ଜାଗାରେ ଗଣେଶ ମନ୍ଦିର ପଡ଼ିଥିଲା, ତ ସେଇଠି ରଥ ଅଟକିଥିଲା ଆଉ ଗଣେଶ ବନ୍ଦନା ଲୋକମାନେ ଗାଇଥିଲେ। ଆଉ ଯାହା ହଉ, ମୋତେ ଦେଖିକି ଖୁସି ଲାଗିଲା, ଓଡ଼ିଶାର ଯେତେ ବି ଲୋକ ଅଛନ୍ତି, ସେଇ ପ୍ରେମ, ସେଇ ଭକ୍ତି ଗଣେଶ ଠାକୁରଙ୍କ ପାଇଁ। କାରଣ ପ୍ରତିଟି କାମରେ ଗଣେଶ ଠାକୁରଙ୍କର ଶୁଭାରମ୍ଭ ନ ରହିଲେ କାମଟି ଆରମ୍ଭ ହୋଇପାରେନି। ଜଗାର ପ୍ରେମରେ ସମସ୍ତେ ମସଗୁଲ। ନାଚ ଗୀତ ସେମିତି ହିଁ ଚାଲିଥିଲା, ସେମିତି ଘଣ୍ଟର ସାଉଣ୍ଡ ଚାଲିଥିଲା। ତାପରେ ମୁଁ ବାହାରିକି ଘରକୁ ପଳେଇ ଆସିଥିଲି। ଯେହେତୁ ଆଜି ବାହୁଡ଼ା, ବିନା ପିଆଜ ରସୁଣ ଖାଇବା ବନେଇବାର ଥିଲା। ଘରକୁ ପହଞ୍ଚି ତରତର ହେଇ ରୋଷେଇ ଆରମ୍ଭ କରିଦେଲି। ତ ଆଜିର ରୋଷେଇରେ ଥିଲା ଅରୁଆ ଅନ୍ନ, ଡାଲି, କଦଳୀ ଭଜା, ପୋଟଳ ଆଳୁ କୁର୍ମା ଚାରୁ ମଗଜ ବାଲା ଆଉ ଆମ୍ବ। ବିନା ପିଆଜ ରସୁଣରେ ବନିଥିଲା, ବହୁତ ହି ଟେଷ୍ଟି ଥିଲା। ତ ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। Till then, bye.